ଯାତ୍ରାକୁ ମୋରମ ଭରସା। 6.5 କୋଟି ଟଙ୍କାର ମୋରମ ଗିଳିଲାଣି ବାଲିଯାତ୍ରା ପଡ଼ିଆ। 3 ବର୍ଷରେ 6.5 କୋଟି ଟଙ୍କାର ମୋରମ ପଡ଼ି ତିଆରି ହୋଇଛି ରାସ୍ତା। କୌଣସି ବିକଳ୍ପ ନଥିବା ଯୋଗୁଁ ମୋରମକୁ ହିଁ ଏକମାତ୍ର ବିକଳ୍ପ ଭାବରେ ଗ୍ରହଣ କରି ଚାଲିଛି ପ୍ରଶାସନ। କଟକର ଐତିହାସିକ ବାଲିଯାତ୍ରା ପାଇଁ ତଳ ପଡ଼ିଆରେ ଥିବା ଖାଲକମା ରାସ୍ତା ତଳିଆ ଅଞ୍ଚଳକୁ ରାସ୍ତା ସହ ସମାନ୍ତରଳ କରିବା ପାଇଁ 2022, 2023 ଓ 2024 ଲଗାତାର 3 ବର୍ଷ ଧରି ମୋରମ ପକାଯାଉଛି। R&B ଏଥିପାଇଁ E6 ଟେଣ୍ଡର କରି ଠିକା ସଂସ୍ଥାକୁ ମୋରମ ପକାଇବା କାମ ହସ୍ତାନ୍ତର କରିଥାଏ। ଏହି ସଂସ୍ଥାମାନେ କ୍ୟାଣ୍ଟନମେଣ୍ଟ ଥାନାଠାରୁ ଆରମ୍ଭ କରି ସିଲଭର ସିଟି ବୋଟ୍ କ୍ଲବ ପର୍ଯ୍ୟନ୍ତ ମୋରମ ପକାଇବା କାମ କରିଥାନ୍ତି। ଅନ୍ୟପଟେ ପ୍ରତିବର୍ଷ ଏଥିପାଇଁ କୋଟି କୋଟି ଟଙ୍କା କାହିଁକି ଖର୍ଚ୍ଚ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ସାମାଜିକ କର୍ମୀ। ଏହାର ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ସାମାଜିକ କର୍ମୀ। ପ୍ରତ୍ୟେକ ବର୍ଷ କେତେ ମହରମ ପଡ଼ିଲା, କେତେ ଗାଡ଼ି ମହରମ ପଡ଼ିଲା, ଏଇଟା ସର୍ବଜନୀନ ହେଉଛି କି ଲୋକ ଜାଣୁଛନ୍ତି? ଯିଏ ଟ୍ୟାକ୍ସ ହୋଲ୍ଡର ସେ ଜାଣୁଛନ୍ତି। ଆଜି ଆପଣ କହୁଛନ୍ତି 6.5 କୋଟି ଟଙ୍କା ଖର୍ଚ୍ଚ, ଏ ଟଙ୍କାଟା କାହାର? ଇଏ ବାରମ୍ବାର ପ୍ରତ୍ୟେକ ବର୍ଷ କ'ଣ ପାଇଁ କୋଟି କୋଟି ଟଙ୍କା ସେଠି ଖର୍ଚ୍ଚ କରାଯାଉଛି? ବନ୍ୟା ତ ସେ ଅନୁସାରେ ନାହିଁ, ପାଣି ନଥିଲା, ଆସିନି, ତେଣୁ ସେ ତ ଧୋଇଥାନ୍ତା, ତାହେଲେ ତୁମେ କରିଥାନ୍ତ, ସେମିତି କିଛି ନାହିଁ। କିନ୍ତୁ ଏତେ କୋଟି ଟଙ୍କା ଖର୍ଚ୍ଚ ହେବା ପଛରେ ରହସ୍ୟ କ'ଣ? ଇଏ ବାଲିଯାତ୍ରା ଆସିଲେ ତାଙ୍କର ଗୋଟେ ପର୍ବ ଭଳି ଲାଗେ, ମାନେ ଲୁଣ୍ଠନ କରିବା ପର୍ବ। ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲଙ୍କ ସହ ନିର୍ଦ୍ଦେଶ ପରେ ତଳ ପଡ଼ିଆରେ ମାତ୍ର 34 ଏକର ଜମିରେ ବାଲିଯାତ୍ରା ଆୟୋଜନ କରୁଛି କଟକ ଜିଲ୍ଲା ପ୍ରଶାସନ। ଏହି ପଡ଼ିଆରେ କୌଣସି ସ୍ଥାୟୀ ନିର୍ମାଣ ଉପରେ NGT ରୋକ ଲଗାଇଛନ୍ତି। ଏଥିପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନଥିବା ଯୋଗୁଁ ମୋରମକୁ ହିଁ ଏକମାତ୍ର ବିକଳ୍ପ ବ୍ୟବସ୍ଥା ଭାବରେ ଗ୍ରହଣ କରିଛି ପ୍ରଶାସନ। ପ୍ରତିବର୍ଷ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ହେବା ସାଙ୍ଗକୁ କାଉଡ଼ି ଯାତ୍ରା ମଧ୍ୟ ହୋଇଥାଏ, ଯାହାଫଳରେ ମୋରମ ଅଧିକାଂଶ ସମୟରେ ବାହାରି ଯାଉଛି। କେବଳ ଏତିକି ନୁହେଁ, ବର୍ଷା ବନ୍ୟା ପାଣି ମଧ୍ୟ ମୋରମକୁ ଧୋଇ ଦେଇଥାଏ ବୋଲି R&B ମୁଖ୍ୟ ଯନ୍ତ୍ରୀ କହିଛନ୍ତି। NGTଙ୍କ ନିର୍ଦ୍ଦେଶ ମୁତାବକ ତଳ ବାଲିଯାତ୍ରା ପଡ଼ିଆରେ କୌଣସି ସ୍ଥାୟୀ ନିର୍ମାଣ କରାଯାଇପାରିବ ନାହିଁ। ଏଥିପାଇଁ ଲଗାତାର 3 ବର୍ଷ ଧରି ମୋରମ ପକାଯାଇ ଖାଲଖମା ରାସ୍ତାକୁ ଭର୍ତ୍ତି କରାଯିବା ସହିତ ରାସ୍ତାକୁ ସମାନ୍ତରଳ କରାଯାଉଛି। ତେବେ ଭବିଷ୍ୟତରେ ଯଦି ଏହାର କିଛି ବିକଳ୍ପ ଆସେ, ତାହେଲେ ସେହି ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି ପ୍ରଶାସନ ଯୋଜନା କରୁଛି। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।